ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ମୁଁ ସକାଳୁ ଉଠି ଗାଧେଇ ପାଧେଇ, ୱାଚ୍ ପିନ୍ଧି, ରେଡ଼ି ହେଇ ବାହାରି ପଡ଼ିଲି ମୋ ମାମୁଁ ଘରକୁ। ତା ଭିତରେ ମୋତେ ମେଡ଼ିସିନ୍ ବି ଖାଇବାର ଥିଲା, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ ଆଉ ବହୁତ ଡିଫିକଲ୍ଟ କାମ। ତାପରେ ଯେମିତି ବି ହଉ କଷ୍ଟ ମଷ୍ଟ କରିକି ମେଡ଼ିସିନ୍ ଖାଇ ମୁଁ ବାହାରି ପଡ଼ିଲି ମୋ ମାମୁଁ ଘରକୁ ଯିବା ପାଇଁ। Apana manaku medicine, kaibaku bala lage, kai nahai comments madiyama renihati yeb. ତାପରେ ମୁଁ ଟିକେ ବଜରଙ୍ଗବଲୀଙ୍କୁ ଦର୍ଶନ କରିକି ବାହାରି ପଡ଼ିଥିଲି ମାମୁଁ ଘରକୁ ଯିବା ପାଇଁ। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ଆଈ ପାଖରେ। ଆଉ ମୁଁ ବାରମ୍ବାର ମୋ ଆଈକି କହୁଥିଲି, "ମୋତେ ଟିକେ ଗେଲ କଲ, ମୋତେ ଟିକେ ଗେଲ କଲ।" ତାପରେ ମୋ ଆଈ ମୋତେ ଗେଲ କଲା। ଆପଣମାନେ ମୋତେ କୁହନ୍ତୁ, ଆପଣଙ୍କୁ ବି ଆପଣମାନଙ୍କ ଆଈ ପାଖରେ ଗେଲ ହେବା ପାଇଁ କେତେ ଭଲ ଲାଗେ? ତାପରେ ମୋ ଆଈ ପାଖରୁ ଟିକେ ଗେଲ ହେଇକି ମୁଁ ବାହାରିକି ପଳେଇ ଆସିଲି ଆମ ଘରକୁ। ତାପରେ ଆମ ଗୁଗୁ ଆଜି ଗାଧେଇ ପଡ଼ିଥିଲା, ତ ତାକୁ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ମୁଁ ତାକୁ ଧରିକି ବାହାରେ ଖରାରେ ଶୁଖାଉଥିଲି। ତାପରେ ଆମେ ଦେଖିଲୁ ଯେ ଆମ ଘରୁ ଗୋଟେ ପାରାଟେ ଉଡ଼ିକି ପଳେଇ ଆସିଛି, ଯିଏକି ଟୋଟାଲି ଉଡ଼ି ପାରୁନଥିଲା। ଦେଖିକି ମୋ କୁକୁର ଯେଉଁ ଡର, ବାପାରେ ବାପା! ତାକୁ ଦେଖିକି ସିଏ ପୁରା ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା। ମୁଁ ତ ଶୁଣିଥିଲି ବିଲେଇମାନେ ପାରାକୁ ଝାମ୍ପିକି ଖାଇଦିଅନ୍ତି ବୋଲି, ବଟ୍ ଏଠି ତ ଓଲଟା ହେଉଛି। ତାପରେ ତାକୁ ଦେଖିକି ଆମେ ସମସ୍ତେ ହସି ହସି ଗଡ଼ି ଯାଉଥିଲେ। ତାପରେ ମୋ ଦେହ ହାତ ଭଲ ଲାଗୁନଥିଲା, ତ ମୁଁ ଆସିକି ଶୋଇପଡ଼ିଲି। ରହୁଛି, ବାଏ ବାଏ।